କ'ଣ ଆପଣମାନେ ଆଗରୁ ଏଇ ପ୍ରକାର ତରକାରୀ କେବେ ବନେଇଛନ୍ତି? ବନେଇବା ପାଇଁ ମାତ୍ର 5ରୁ 10 ମିନିଟ୍ ଟାଇମ୍ ଲାଗିବ ଆଉ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି। କ'ଣ ଏଇ ଗରମରେ ଆପଣଙ୍କୁ ଭାତ ଖାଇବା ପାଇଁ ଇଚ୍ଛା ହେଉନି? ତାହେଲେ ଏଇ ତରକାରୀଟି ବନେଇକି ଦେଖନ୍ତୁ। ଆପଣ ଯେତିକି ଖାଆନ୍ତି, ତାଠୁ ଡବଲ୍ ଖାଇବେ, ଏଇଟା ମୋର ଗ୍ୟାରେଣ୍ଟି। ସେଥିପାଇଁ ମୁଁ ଏଠି ପ୍ରଥମେ କିଛି ଭେଣ୍ଡି ନେଇ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଆପଣ ନିଜ ଆବଶ୍ୟକତା ହିସାବରେ ଭେଣ୍ଡି ନେବେ ଆଉ ତାକୁ ଦୁଇ ସାଇଡ଼ରୁ ଏମିତି କଟ୍ କରିଦେବେ। ଭେଣ୍ଡିକୁ ବହୁତ ଛୋଟ ଛୋଟ କରିବେନି, କେବଳ ମଝିରେ ଗୋଟେ କଟ୍ ମାରିଦେବେ। ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଏଠି କଟ୍ କରିଦେଇଛି। ତାପରେ ଆମେ ଗୋଟେ ବୋଲ୍ରେ ପାଣି ନେଇ ନେବା ଆଉ ସେଥିରେ ତେନ୍ତୁଳିକୁ ଭିଗେଇ ଦେବା। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ତାହେଲେ 5ରୁ 10 ମିନିଟ୍ ଆପଣ ତେନ୍ତୁଳିକୁ ଭିଗେଇ ପାରିବେ। ନହେଲେ ମୋ ଭଳିଆ ତେନ୍ତୁଳିକୁ ଦଳି ଦଳି ତା ପଲ୍ପ ଗୁଡ଼ା ବାହାର କରିଦେବା ଆଉ ତା ଚୋପା ଗୁଡ଼ା ଫୋପାଡ଼ି ଦେବା। ଏବେ ଆମର ତେନ୍ତୁଳି ପାଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଭେଣ୍ଡିକୁ ଭଲ ଭାବରେ ସନ୍ତୁଳି ନେବା। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ଭେଣ୍ଡିକୁ ଭଲ ଭାବରେ ସନ୍ତୁଳି ନେବା। ଏବେ ଭେଣ୍ଡି ସନ୍ତୁଳି ହେଇଗଲାଣି, ତାକୁ ବାହାର କରିନେବା। ଏବେ ରହିଲା ଲାଷ୍ଟ ଷ୍ଟେପ୍। ଟିକେ ତେଲ ଦେଇ ଦେଇକି ଟିକେ ପଞ୍ଚଫୁଟଣ ପକାଇଦେବା। ତା ସାଥିରେ ଗୋଟା ଲଙ୍କା ଆଉ ଭୃଷଙ୍ଗ ପତ୍ର ପକାଇ ନେବା। ତାପରେ ଟିକେ ଅଦା ଆଉ ରସୁଣ ଛେଚା ଦେଇକି ଟିକେ ଭାଜିଦେବା। ତାପରେ କିଛି ପିଆଜକୁ କାଟିକି ପକାଇଦେବା। ପିଆଜ ଯେତେବେଳେ ମଉଳି ଆସିବ, ସେଥିରେ ସନ୍ତୁଳିକି ରଖିଥିବା ଭେଣ୍ଡିକୁ ପକାଇଦେବା। ତାପରେ ତା ସହିତ ଭେଣ୍ଡିକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଦେବା। ଏବେ ଭେଣ୍ଡିଟା ମସଲା ସହିତ ବି ଭଲ ଭାବରେ ଭାଜି ହେଇଛି। ଏବେ ବନେଇକି ରଖିଥିବା ତେନ୍ତୁଳି ପାଣି ସେଥିରେ ଦେଇଦେବା। ଆପଣ ଚାହିଁଲେ ନିଜ ହିସାବରେ ପାଣିକୁ କମ୍ ବେଶୀ କରିପାରିବେ। କିଛି ଟାଇମ୍ ଫୁଟେଇ ଦେଲା ପରେ ରେଡ଼ି ହେଇଗଲା ଆମର ଏଇ ସ୍ୱାଦିଷ୍ଟ ତରକାରୀଟି। ଭାତ ସହିତ ଆପଣ ୟାକୁ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପେଜ୍କୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।